ଡକ୍ଟର କାର୍ତ୍ତିକ ଓରାଓ ଭାରତର ଜନଜାତୀୟ ସମାଜର ଅଧିକାରର ଲଢ଼େଇର ଅଗ୍ରଦୂତ ଥିଲେ। ଜନଜାତି ସମାଜରୁ ମତାନ୍ତରିତ ହୋଇଯାଇଥିବା ଲୋକମାନଙ୍କୁ ସଂରକ୍ଷଣ ଓ ଅନ୍ୟ ସୁବିଧାର ଲାଭ କିପରି ନ ମିଳିବ ସେ ନେଇ ସେ ଅନେକ ପ୍ରୟାସ କରିଥିଲେ। ତାଙ୍କର ସ୍ପଷ୍ଟ ମତ ଥିଲା ଯେ ମତାନ୍ତରିତ ହୋଇଯାଇଥିବା ଲୋକମାନେ ସେମାନେ ନିଜର ସଂସ୍କୃତି ଓ ପରମ୍ପରାରୁ କଟି ବିଦେଶୀ ସଂସ୍କୃତି ଆପଣେଇ ନେଇଥାନ୍ତି, ତେଣୁ ସେମାନଙ୍କୁ ସଂରକ୍ଷଣର ଲାଭ ନ ମିଳିବା ଆବଶ୍ୟକ। ଆଜି ହେଉଛି ତାଙ୍କର ଜୟନ୍ତୀ। ଛୋଟନାଗପୁର ଅଞ୍ଚଳରେ ଏକ ଜନଜାତୀୟ ପରିବାରରେ ଜନ୍ମଗ୍ରହଣ କରିଥିବା କାର୍ତ୍ତିକ ଓରାଓ ଜଣେ ପ୍ରତିଭାଶାଳୀ ବ୍ୟକ୍ତି ଥିଲେ। ସେ ଅନେକ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଥିଲେ। ଏହାପରେ ସେ ଉଚ୍ଚଶିକ୍ଷା ପାଇଁ ଲଣ୍ଡନ ଯାଇଥିଲେ। ସେ ସାଂସଦ ଓ ଭାରତ ସରକାରରେ ମନ୍ତ୍ରୀ ଭାବେ କାମ କରିଥିଲେ। ଲୋକପ୍ରତିନିଧି ଭାବେ କାମ କରୁଥିବା ସମୟରେ ସେ ଚର୍ଚ୍ଚ ଓ ମିଶନାରୀ ସଂସ୍ଥାମାନଙ୍କ ଦ୍ୱାରା ସରଳ ଜନଜାତୀୟ ଲୋକମାନଙ୍କୁ ମତାନ୍ତରଣ ତାଙ୍କୁ ଖୁବ୍ କଷ୍ଟ ଦେଇଥିଲା। ଜନଜାତୀୟ ସମାଜର ମତାନ୍ତରିତ ହୋଇଯାଇଥିବା ଲୋକମାନେ କିପରି ସଂରକ୍ଷଣ ବ୍ୟବସ୍ଥାର ଲାଭ ନେଉଛନ୍ତି ତାକୁ ମଧ୍ୟ ନିକଟରୁ ଦେଖିଥିଲେ। ଯଦି ଅନୁସୂଚିତ ଜାତି ବର୍ଗର କେହି ବ୍ୟକ୍ତି ମତାନ୍ତରିତ ହୋଇଯାଏ ତେବେ ତାଙ୍କୁ ସଂରକ୍ଷଣର ଲାଭ ମିଳେ ନାହିଁ। ଏହାର ବ୍ୟବସ୍ଥା ସମ୍ବିଧାନରେ ହିଁ ରହିଛି, ହେଲେ ଅନୁସୂଚିତ ଜନଜାତିମାନଙ୍କ କ୍ଷେତ୍ରରେ ଏପରି ହୁଏ ନାହିଁ। ଏହି ବର୍ଗର କୌଣସି ଲୋକ ମତାନ୍ତରିତ ହେଲେ ସୁଦ୍ଧା ତାକୁ ସଂରକ୍ଷଣର ଲାଭ ମିଳିଥାଏ। ବାସ୍ତବରେ ଏହାକୁ ସମ୍ବିଧାନର ବିଂଶଗତି ବୋଲି କୁହାଯାଇପାରିବ। ଜନଜାତୀୟ ସମାଜରେ ତାଙ୍କର ରୀତିନୀତି, ସାମାଜିକ ବ୍ୟବସ୍ଥା, ପାରମ୍ପରିକ ଉତ୍ସବ, ସେମାନଙ୍କ ଆରାଧ୍ୟ ଦେବୀ ଦେବତା ତଥା ଦେବସ୍ଥାନ ପ୍ରତି ଆସ୍ଥା ଓ ବିଶ୍ୱାସ ଉପରେ ଆଧାରିତ ରହିଥାଏ। କିନ୍ତୁ ଜନଜାତି ସମାଜର କୌଣସି ବ୍ୟକ୍ତି ଯଦି ମତାନ୍ତରିତ ହୋଇ ଖ୍ରୀଷ୍ଟିଆନିଟି ଓ ଇସଲାମକୁ ଚାଲିଯାଏ ତେବେ ସ୍ୱାଭାବିକ କଥା ଯେ ତା'ର ଆସ୍ଥା ସେହି ଦେବୀ ଦେବତା ଓ ଦେବସ୍ଥାନ ଉପରୁ ଶେଷ ହୋଇଯାଇଥାଏ। ଏହା ସତ୍ତ୍ୱେ ତାକୁ ସଂରକ୍ଷଣର ଲାଭ ମିଳିବା ଜାରି ରହିଥାଏ। ମତାନ୍ତରିତ ଲୋକ ଯେଉଁମାନେ ନିଜ ସଂସ୍କୃତି ଓ ପରମ୍ପରାକୁ ଛାଡ଼ି ଖ୍ରୀଷ୍ଟିଆନିଟି ଓ ଇସଲାମ ଆପଣାଇ ସାରିଛନ୍ତି ସେମାନେ ଏହି ସଂରକ୍ଷଣର ସିଂହଭାଗକୁ ଉପଭୋଗ କରୁଛନ୍ତି। ସେମାନେ ମୂଳ ଜନଜାତି ବର୍ଗ ଲୋକମାନଙ୍କର ଅଧିକାରକୁ ଛଡ଼ାଇ ନେଉଛନ୍ତି। ଡକ୍ଟର କାର୍ତ୍ତିକ ଓରାଓ ଏ କଥାକୁ ଖୁବ୍ ଭଲ ଭାବେ ହୃଦୟଙ୍ଗମ କରିଥିଲେ। ତାଙ୍କୁ ଏହି ଅନ୍ୟାୟ ବ୍ୟଥିତ କରିଥିଲା। ଏହି ଦୁଃଖ ଓ ପୀଡ଼ା କେବଳ ତାଙ୍କର ନଥିଲା, ବରଂ ଭାରତର ସମ୍ପୂର୍ଣ୍ଣ ଜନଜାତି ସମାଜର ଥିଲା। ସାରା ଦେଶର ଜନଜାତୀୟ ସମାଜ ବହନ କରୁଥିବା ଏହି ଅନ୍ୟାୟକୁ ସେ ବିରୋଧ କରିଥିଲେ। ସମ୍ବିଧାନର ଏହି ଭୟଙ୍କର ବିସଙ୍ଗୀତ ସମ୍ପର୍କରେ ଡକ୍ଟର ଓରାଓ ଦେଶର ଏକ ବଡ଼ ବିତର୍କ ଠିଆ କରାଇଥିଲେ। 1967 ସେ 235 ଜଣ ସାଂସଦଙ୍କ ସ୍ୱାକ୍ଷର ବିଶିଷ୍ଟ ଏକ ସ୍ମାରକ ପତ୍ର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ପ୍ରଦାନ କରିଥିଲେ। ଏଥିରେ କୁହାଯାଇଥିଲା ଯେ ଜନଜାତି ବର୍ଗର ଯେଉଁ ଲୋକମାନେ ମତାନ୍ତରିତ ହୋଇଯାଇଛନ୍ତି ସେମାନଙ୍କୁ ଏହି ତାଲିକାରୁ ବାହାର କରାଯାଉ, ସେମାନଙ୍କୁ ସଂରକ୍ଷଣର ସୁବିଧା ନ ମିଳୁ, ଏନେଇ ସମ୍ବିଧାନରେ ଆବଶ୍ୟକୀୟ ସଂଶୋଧନ କରାଯାଉ, ଯାହାଫଳରେ ମୂଳ ଜନଜାତି ବର୍ଗର ଲୋକମାନଙ୍କ ଅଧିକାରକୁ କେହି ଛଡ଼ାଇ ନେଇପାରିବେ ନାହିଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଏହି ଦାବି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ସେତେବେଳେ ହୋଇନଥିଲା। ଆଜି ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ଆଜି ମଧ୍ୟ ଏହି ଅନ୍ୟାୟ ଜାରି ରହିଛି। ଏହାଠାରୁ ଅଧିକ ଦୁର୍ଭାଗ୍ୟ ଆଉ କ'ଣ ବା ହୋଇପାରେ? ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।